ବିଗତ ବର୍ଷର ରିଭ୍ୟୁରେ ଦେଖାଗଲା ଯେ ଯେତିକି ଏରିଆରେ ଗଞ୍ଜେଇ ଚାଷ ହେଉଛି ତାକୁ ନଷ୍ଟ କରିବା ପାଇଁ ଯେଉଁ ଟାର୍ଗେଟ୍ ଦିଆଯାଇଥିଲା ସେଇ ଟାର୍ଗେଟ୍ରୁ ବହୁତ ଅଧିକ ନଷ୍ଟ କରାଯାଇଛି। କେତେଗୁଡ଼ିଏ ଜିଲ୍ଲା ସ୍ପେଶାଲି ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏମାନଙ୍କର ବହୁତ ଭଲ ପରଫର୍ମାନ୍ସ ହେଇଛି। ଏ ବର୍ଷ ଏଇ ରିଭ୍ୟୁ ମିଟିଂରେ କେଉଁ କେଉଁ ଏରିଆରେ ଗଞ୍ଜେଇ ଚାଷ ହେଉଛି ଆଇଡେଣ୍ଟିଫାଏ କରାଯିବ, ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ କ'ଣ ଷ୍ଟ୍ରାଟେଜି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ବେସିସ୍ରେ କରାଯିବ ତା ବିଷୟରେ ନିଷ୍ପତ୍ତି ହେବ। ଗଞ୍ଜେଇ ଡିଟେକ୍ସନ୍ ହେଲେ କେଉଁ ପ୍ରକାର କେସ୍ ରେଜିଷ୍ଟର ହେଇ ଇନଭେଷ୍ଟିଗେସନ୍ କରାଯିବ, ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କେମିତି କରାଯିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ, ଏବଂ ଆୱେର୍ନେସ୍ ସୃଷ୍ଟି କରିବା ପାଇଁ ଗଞ୍ଜେଇ ଚାଷ ବିରୁଦ୍ଧରେ, ଗଞ୍ଜେଇ କାରବାର ବିରୁଦ୍ଧରେ, ଗଞ୍ଜେଇ ସେବନ ବିରୁଦ୍ଧରେ କିମ୍ବା ଯେକୌଣସି ନାର୍କୋଟିକ୍ ପ୍ରଡ଼କ୍ଟ ସେବନ ବିରୁଦ୍ଧରେ ଆୱେର୍ନେସ୍ ସୃଷ୍ଟି କରିବା ପାଇଁ ଆମେ ନିଷ୍ପତ୍ତି ଆଜି ନେବୁ।